କିଏ ଶୂର୍ପଣଖାର ନାକ କାଟି ଦେଇଥିଲେ? ଏହାର ଠିକ୍ ଉତ୍ତର ହେଉଛି ଲକ୍ଷ୍ମଣ। ରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେଉଛି ଦଶରଥ। ରାବଣର କେତୋଟି ମୁଣ୍ଡ ରହିଥିଲା? ଏହାର ଠିକ୍ ଉତ୍ତର ହେଉଛି 10ଟି ମୁଣ୍ଡ। ରାବଣକୁ କିଏ ମାରିଥିଲେ? ଏହାର ଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର। ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ? ଉତ୍ତର ହେଉଛି 3ଟି ରାଣୀ। ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ? ଉତ୍ତର ହେଲା 14 ବର୍ଷ। ବାଲ୍ମୀକିଙ୍କର ପୂର୍ବ ନାମ କ'ଣ ଥିଲା? ବାଲ୍ମୀକିଙ୍କର ପୂର୍ବ ନାମ ଦସ୍ୟୁ ରତ୍ନାକର ଥିଲା। ରାମ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ। ବାଳିକୁ କିଏ ବଧ କରିଥିଲେ? ବାଳିକୁ ରାମଚନ୍ଦ୍ର ବଧ କରିଥିଲେ। ସଂସ୍କୃତ ରାମାୟଣର ରଚୟିତା କିଏ? ସଂସ୍କୃତ ରାମାୟଣର ରଚୟିତା ବାଲ୍ମୀକି। ରାମାୟଣ ଅନୁସାରେ ରାବଣର ପିତା କିଏ ଥିଲେ? ରାବଣର ପିତାଙ୍କ ନାମ ବିଶ୍ରବାରୁଷି। ରାମାୟଣ ଅନୁସାରେ ଶ୍ରବଣ କୁମାର କାହା ତୀରରେ ପ୍ରାଣତ୍ୟାଗ କରିଥିଲେ? ଏହାର ଉତ୍ତର ହେଉଛି ଦଶରଥ। ରାମଚନ୍ଦ୍ରଙ୍କ ଦୁଇ ପୁଅର ନାଁ କ'ଣ ଥିଲା? ରାମଚନ୍ଦ୍ରଙ୍କ ଦୁଇ ପୁଅର ନାଁ ଲବ ଏବଂ କୁଶ। ବାଲ୍ମୀକିର ଅର୍ଥ କ'ଣ? ବାଲ୍ମୀକିର ଅର୍ଥ ଉଇହୁଙ୍କା। ରାବଣର ମୃତ୍ୟୁ ପରେ କିଏ ଲଙ୍କାର ରାଜା ହୋଇଥିଲେ? ରାବଣର ମୃତ୍ୟୁ ପରେ ବିଭୀଷଣ ଲଙ୍କାର ରାଜା ହୋଇଥିଲେ।